ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ସଜବାଜ ହେଇ ଚାଲିଲେ ନିଜ କାମରେ। ଆଉ ଆପଣମାନେ ତ ଜାଣିପାରୁଥିବେ, ସେଥିପାଇଁ ମୋର ନ କହିବାଟା ହିଁ ଭଲ। ଗାଁରେ ରହୁଥିବା ଗୃହିଣୀମାନଙ୍କର ସବୁବେଳେ ଗୋଟିଏ ହିଁ ଚିନ୍ତା। ରାତି ପାହିଲେ ଚିନ୍ତା ତ ସନ୍ଧ୍ୟା ହେଲେ ଚିନ୍ତା। ଆଉ ସେଇଟା କ'ଣ ଜାଣିଛନ୍ତି ସାଙ୍ଗମାନେ? ଆଜି ରୋଷେଇରେ କ'ଣ ଆଇଟମ୍ ହେବ। ଯେହେତୁ ମୋ ଭାବନାଟା ବହୁତ ଲମ୍ବା, ତେଣୁ କାମ ମଧ୍ୟରେ ବି ମୁଁ ଭାବୁଥାଏ ଆଜି କିଛି ନୂଆ ରେସିପି ବନେଇବି। କିନ୍ତୁ ମୋ ଭାବନାକୁ ମୋ ପାଖରେ ଏମିତି ଜିନିଷ ପହଞ୍ଚିଗଲା ଯେ ଯାହାକୁ ମୁଁ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲି। କାରଣ ମୁଁ କେବେ ଓଉ କାଟି ନାହିଁ। ହଉ, ଚେଷ୍ଟା କରିବା କ'ଣ ହେଉଛି। କିନ୍ତୁ କ'ଣ ହେବ, ପେଟେଇ ଆଣ୍ଠେଇ କୁଡ଼ି କଚାଡ଼ିଲେ, ଓଉ ହାତରେ ଧରା ଦେଲେ ତ ଓଉ ଖଟାରେ ମୁଁ ଆଜି ବିଜୟ ଲାଭ କଲି। ଏତିକି ଓଉ କାଟି ପାରିଲି, ଯାହାକି ମୋତେ ଏକା ନିଅଣ୍ଟ। ଓଉ ଖଟା ପାଇଁ ଯାହା ଯାହା ଦରକାର, ସବୁ ମସଲା ମୁଁ ରେଡ଼ି କରିଦେଲି। ଖଟାର ତ ରଙ୍ଗ ଭଲ ଦିଶୁଥିଲା ଆଉ ବାସ୍ନା ବି ବହୁତ ଭଲ ଥିଲା, କିନ୍ତୁ ଟେଷ୍ଟ ତ ମୋତେ ଜଣା ନଥିଲା। ଇଏ ବାବୁଙ୍କୁ ପଚାରିବାରୁ ସେ ତ କହିଲେ ଭଲ ଥିଲା, କିନ୍ତୁ ତାଙ୍କ ଚାହାଣୀରୁ ଏମିତି ଲାଗୁଥିଲା ଯେ ସେ ମୋତେ କିଛି ଭାବୁଛନ୍ତି। ଯଦି ଆଜି କହିଦେବି ଖରାପ ଥିଲା, ତାହେଲେ ବୋଧେ ମୋତେ କାଲିକି ଖାଇବା ମିଳି ନପାରେ। ତା ଅପେକ୍ଷା ସ୍ତ୍ରୀର ରୋଷେଇକୁ ସବୁବେଳେ ପ୍ରଶଂସା କରିବା ହିଁ ଦରକାର। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।